ମୁଁ 97ରୁ 2002 ମସିହା ପର୍ଯ୍ୟନ୍ତ ରୂପଦେବ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବାର ସୌଭାଗ୍ୟ ପାଇଥିଲି। 2007ରୁ 2012 ପର୍ଯ୍ୟନ୍ତ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇଥିଲି। 2012ରୁ 2017 ପର୍ଯ୍ୟନ୍ତ ପିପିଲିର 23 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲି। ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ କଥା 1 ନମ୍ବର ଆପଣମାନେ ଲେଖିଛନ୍ତି, ତାର ଉଦାହରଣ ହେଉଛି 2007 ମସିହାରେ ଯେତେବେଳେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲି, ପୂର୍ବତନ ବିଧାୟକ ପିପିଲି ପୁରୁଣା ସଦସ୍ୟମାନଙ୍କର ମନ ଥିବ, ଚେୟାରମ୍ୟାନ୍ ମାନଙ୍କର କ୍ଷମତା ସଂକୁଚିତ କରିବା ପାଇଁ 2002 ମସିହାରେ ଯେଉଁ ଆଣିଥିଲେ ପଞ୍ଚାୟତ ସମିତି ଆକାଉଣ୍ଟିଂ ପ୍ରୋସିଡ଼ିଓର ରୁଲ୍ 2002, କ'ଣ ଆଣିଥିଲେ ଆପଣମାନେ? ସେଠି ଥିଲା ପଞ୍ଚାୟତ ସମିତିର ପ୍ରତ୍ୟେକ ବିଲ୍ ବିଡ଼ିଓଙ୍କ ପରେ ଚେୟାରମ୍ୟାନଙ୍କ ପାଖକୁ ଯାଉଥିଲା ଫାଇଲ୍। କିନ୍ତୁ ଏଠି କ'ଣ କରାଗଲା? ଏଠି ବିଡ଼ିଓଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଡ଼ିଓ ସେ ବିଲ୍ ସାଇନ୍ କରିବେ ବୋଲି ତାଙ୍କୁ କ୍ଷମତା ଦିଆଗଲା, ଏବଂ 2 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାରୁ ଯେଉଁଟା ଉର୍ଦ୍ଧ୍ୱ ତା ଦେହରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଦସ୍ତଖତ କରିବା ପାଇଁ ରଖାଗଲା। ଏବଂ ତା ଦେହରେ ରଖାଗଲା, ଯଦି ପଞ୍ଚାୟତ ସମିତି ଅଧ୍ୟକ୍ଷ 7 ଦିନ ଭିତରେ ସେ ବିଲ୍ କି କାଉଣ୍ଟର ସାଇନ୍ ନ କରନ୍ତି, ତାହେଲେ ତାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିଡି ତାକୁ କାଉଣ୍ଟର ସାଇନ୍ କରି ବିଲ୍ ପେମେଣ୍ଟ କରିବେ। ଇଏ ହେଲା 2002 ମସିହାରେ। ଏବଂ 2007 ମସିହାରେ, ଉପାଧ୍ୟକ୍ଷ ମହୋଦୟ, 2007 ମସିହାରେ ପିପିଲି ବ୍ଲକ ଅଧ୍ୟକ୍ଷମାନେ ଆପଣଙ୍କର ବ୍ଲକ ଭିତରେ ଥିବା